প্রিয় আত্মন, ମୋର ସତ୍ୟ ସନ୍ଧିଚୁ ପ୍ରିୟ ବିଚାରକ ମଣ୍ଡଳୀ, ସାଧୁ ସୁଜ୍ଞଜନ ମଣ୍ଡଳୀ, ଗୁରୁ ଗୁରୁଜନ ମଣ୍ଡଳୀ, ସ୍ନେହୀ ପରମ ମିତ୍ର ମଣ୍ଡଳୀ, ଆଜି ମୁଁ ସତ୍ୟ ବିଚାର ମାଧ୍ୟମରେ ଏକ ଚେତନାଯୁକ୍ତ ତଥ୍ୟ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ଏହା ଶୁଣି ଆପଣଙ୍କ ଜୀବନକୁ ପରିମାର୍ଜିତ କଲେ ମୁଁ ନିଜକୁ କୃତାର୍ଥ ମନେ କରିବି ଏବଂ ଯଦି ଏହା ଆପଣଙ୍କ ହୃଦୟକୁ ଛୁଇଁବ ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମାଧ୍ୟମରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଦେଶରେ ଚେତନାଯୁକ୍ତର ଅଭାବ ଘୋର ଦେଖାଦେଇଛି। ତେଣୁ ମଣିଷମାନେ ପ୍ରକୃତରେ ଚେତନାଯୁକ୍ତ ପଥରେ ଅଗ୍ରସର ହେଲେ ସେ ଜୀବନକୁ ଧନ୍ୟ କରିବେ ଓ ସମାଜରେ ଆଦୃତ ହେବେ। ଡେଣା କଟାଯାଇଥିବା ଜଟାଇକୁ କୋଳରେ ଧରି ଭଗବାନ ରାମ ନିଜ ନୟନ ବାରିରେ ତାହାର ଅଭିଷେକ କଲେ। ସ୍ନେହରେ ତାହାର ମଥାର ହାତ ରଖି ଭଗବାନ ରାମ କହିଲେ, ରାବଣ ଦୁର୍ଦ୍ଧର୍ଷ ଓ ମହାବଳବାନ ତୁମେ ତ ଜାଣିଥିଲ, ତଥାପି ତୁମେ ତା ସହିତ ଯୁଦ୍ଧ କଲ କାହିଁକି? ନିଜ ଆଖିରୁ ମୋତି ସମାନ ଅଶ୍ରୁବିନ୍ଦୁ ତ୍ୟାଗ କରି ଜଟାୟୁ ଗର୍ବାନ୍ୱିତ ଭାବରେ କହିଲା, ପ୍ରଭୁ, ଆଗରେ ମୃତ୍ୟୁ ଭୟ ନାହିଁ। ଅନ୍ୟାୟର ପ୍ରତିବାଦ କରିବା ପାଇଁ ଶକ୍ତି ଜାଗ୍ରତ ହୋଇନଥିଲେ ଭୟ ଆସିଥାନ୍ତା। ଭଗବାନ ରାମ କହିଲେ, ତୁମେ ଧନ୍ୟ। ତୁମ ପରି ସଂସ୍କାରଯୁକ୍ତ ଆତ୍ମାଠାରୁ ସଂସାର କଲ୍ୟାଣର ମାର୍ଗଦର୍ଶନ ଲାଭ କରିପାରିବ। ଗୁଣ୍ଡିଚି ମୂଷା ନିଜ ଲାଞ୍ଜରେ ଧୂଳି ଆଣି ସମୁଦ୍ରରେ ପକାଉଥିଲା। ମାଙ୍କଡ଼ମାନେ ପଚାରିଲେ, ତୁମେ ଲାଞ୍ଜରେ ପାଣି ଆଣି ପକାଉଥିବା ମାଟିରେ ସମୁଦ୍ର ଉପରେ କି ପ୍ରଭାବ ପଡ଼ିବ? ଏତିକିବେଳେ ଭଗବାନ ରାମ ସେଠାରେ ପହଞ୍ଚିଲେ। ସେ ଗୁଣ୍ଡିଚି ମୂଷାକୁ କୋଳରେ ନେଇ କହିଲେ, ବାନରଗଣ, ତୁମେ ଗୋଟିଏ ଗୋଟିଏ ଧୂଳିକଣା ଏକ ଏକ ବିନ୍ଦୁ ସମୁଦ୍ର ଜଳକୁ ଶୁଖାଇ ଦେବା ମର୍ମକୁ ବୁଝ। ଏହି ଗୁଣ୍ଡିଚି ମୂଷା ଚିରକାଳ ପର୍ଯ୍ୟନ୍ତ ସତ୍କର୍ମରେ ସହଯୋଗରେ ପ୍ରତୀକ ରୂପେ ପୂଜା ପାଇବ। ଯେଉଁମାନେ ସହିଛନ୍ତି ପ୍ରତ୍ୟକ୍ଷ ସୌଭାଗ୍ୟ ଆସିଲେ ସୁଦ୍ଧା ସେମାନଙ୍କ ସେଥିରୁ କୌଣସି ଲାଭ ପାଇପାରନ୍ତି ନାହିଁ। ଜାଗ୍ରତ ଆତ୍ମା ତୁଳନାରେ ସେମାନେ ଜୀବନ୍ତ ମୃତ ସମାନ ହୋଇଥାଏ। ଯେମିତିକା ଥରେ ରାତିରେ ଭଗବାନ ବୁଦ୍ଧ ପ୍ରବଚନ ଦେଉଥିଲେ। ପ୍ରବଚନ ଶୁଣିବା ପାଇଁ ବସିଥିବା ଶ୍ରୋତାମାନଙ୍କ ମଧ୍ୟରୁ ଜଣେ ଘୁମେଇ ପଡ଼ୁଥିଲା। ତଥାଗତ ସେଇ ଘୁମେଇ ପଡ଼ୁଥିବା ଲୋକକୁ ପଚାରିଲେ, ବତ୍ସ, ତୁମେ ଶୋଇପଡ଼ିଛ କି? ବିଚଳିତ ହୋଇ ସେ ଲୋକଟି ଉତ୍ତର ଦେଲା, ନା ଭଗବାନ। ପ୍ରବଚନ ପୂର୍ବପରି ଚାଲିଲା। ସେ ଲୋକ ମଧ୍ୟ ପୂର୍ବପରି ଘୁମେଇବାରେ ଲାଗିଲା। ଭଗବାନ ବୁଦ୍ଧ ତାହାକୁ 3-4 ଥର ଚେତାଇ ଦେଲେ, କିନ୍ତୁ ନା ଭଗବାନ କହି ପୁଣି ଶୋଇପଡ଼ୁଥିଲା। ଶେଷଥର ବୁଦ୍ଧ ପଚାରିଲେ, ବତ୍ସ, ତୁମେ ବଞ୍ଚିଛ କି? ପୂର୍ବପରି ଶ୍ରୋତା ଉତ୍ତର ଦେଲା, ନା ଭଗବାନ। ଶ୍ରୋତାମାନଙ୍କ ଭିତରେ ହସର ଲହରୀ ଖେଳିଗଲା। ଭଗବାନ ବୁଦ୍ଧ ଅଳ୍ପ ହସି କହିଲେ, ବତ୍ସ, ନିଦ୍ରାବସ୍ଥାରେ ତୁମଠାରୁ ଠିକ୍ ଉତ୍ତର ମିଳିଗଲା। ଯେଉଁ ଲୋକ ଶୋଇ ରହେ ସେ ମୃତ ସହିତ ସମାନ। ଅବତାରଙ୍କ ନିମନ୍ତ୍ରଣ ଶୁଣି ଯେଉଁମାନେ ଜାଗ୍ରତ ହୋଇ ଉଠନ୍ତି, ଆଳସ୍ୟ ତ୍ୟାଗ କରି ତତ୍କର୍ମରେ ତତ୍ପର ହୋଇଯାନ୍ତି, ସେମାନଙ୍କ ମହତ୍ତ୍ୱ ପ୍ରମାଣିତ ହୁଏ। କଳ୍ପବୃକ୍ଷ ରୂପୀ ଜ୍ଞାନ ସତ୍ପାତ୍ରଙ୍କୁ ଦେବା ନିମନ୍ତେ ଭଗବାନ ଅନିବାର୍ଯ୍ୟ ମନେ କରନ୍ତି। ତାହାର କାରଣ ହେଉଛି, ତତ୍ତ୍ୱଜ୍ଞାନ ଦେଲେ ସେମାନେ ସୁଷୁପ୍ତ ଅବସ୍ଥାକୁ ତ୍ୟାଗ କରି ଜାଗ୍ରତ ହେବେ ତଥା ତେଜମୟ ହେବେ। ସେମାନେ ଅନେକଙ୍କ ହୃଦୟରେ ତେଜ ପ୍ରସାରଣ କରିପାରିବେ, ଅର୍ଥାତ୍ ବ୍ରହ୍ମଜ୍ଞାନ, ବେଦମାତାଙ୍କ ମାଧ୍ୟମରେ ପରଶମଣି ଅର୍ଥାତ୍ ଭାବନା, ବିଶ୍ୱପ୍ରେମ ବିଶ୍ୱମାତାଙ୍କ ମାଧ୍ୟମରେ ଏବଂ କଳ୍ପବୃକ୍ଷ ଅର୍ଥାତ୍ ତପୋବଳ ତଥା ଦେବତ୍ୱ ଲାଭ ଦେବମାନଙ୍କ ମାଧ୍ୟମରେ। ଏହି 3 ଧାରା ଏକ ପ୍ରଜ୍ଞାଶୀଳ ନୀତି ପ୍ରଭାବ। ପ୍ରତ୍ୟକ୍ଷ କାମଧେନୁ ଗାୟତ୍ରୀଙ୍କୁ ଅବଲମ୍ବନ ପୂର୍ବେ ଗ୍ରହଣ କଲେ ଅଜ୍ଞାନ, ଅଭାବ ଏବଂ ଦୁର୍ବଳତା ନିବାରଣ କରାଯାଇପାରେ। ତେଣୁ ଆପଣମାନେ ମନେ ରଖନ୍ତୁ, ସଦାସର୍ବଦା ଜାଗ୍ରତ ରହିବେ। ଆପଣଙ୍କ ଜୀବନକୁ ସୁପଥଗାମୀ କରିପାରିବେ। ସଂସାରରେ ଅନେକ କୁସଂସ୍କାର, ଅନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣମାନେ ସଦାସର୍ବଦା ଜାଗ୍ରତ ରହି ସଠିକ୍ ନିୟମ ଅବଲମ୍ବନ କରି ସତ୍ ଚେଷ୍ଟା କରି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଯେଉଁ ଆତ୍ମା ଚେତନ ନ ହୋଇ ସୁପ୍ତ ଅବସ୍ଥାରେ ଥାଏ, ତା ଚିରନିଦ୍ରା ପର୍ଯ୍ୟନ୍ତ ସେ ସୁପ୍ତ ଅବସ୍ଥାରେ ରହିବ ଏବଂ ଜ୍ଞାନର ଆଲୋକ ସେ ପାଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଚେତନାଯୁକ୍ତ ହୋଇ
ଦିବ୍ୟ ଆତ୍ମାମାନଙ୍କୁ ଅନୁଭବ କରନ୍ତୁ ଓ ସମାଜରେ ସତ୍କର୍ମରେ ଲିପ୍ତ ରୁହନ୍ତୁ। ଏହା ହେଲେ ଆପଣଙ୍କର ଜୀବନ ଧନ୍ୟ ହୋଇଯିବ। ଆଜି ଏତିକି, ପୁଣି ଆରଥରକୁ